नवम स्कंद अष्टादश अध्याय श्री शुकोवाच कहती शुण ब्रह्मवेत्ता नवम हेमंसानुव्यवस्था नहुषवीर्जे षटपुत्रे ताहांक नाम कहु तोते जति जजाति जे सज्जाति अयुत्यु बेउति जे कृति देहिर इंद्रिय जे सने जन्मिले नहुष नंदने जतिकु राजपण देला से राज भोग न इच्छिलाम बोलो ई दुखमय एही एणे मोहर कार्य नाही आत्मा नमजे राज सुख निरते मन रहे दुखे स्वर्गे पितार अधिकार ऋषि को बुहाइला भार इंद्राणी अर्थे पथे जानते कोप बसिला ऋषि चिते बही न पारी महाभार बहिले हुआ अजगर एमते अजगर मते निर्जन गहन बनस्ते पड़ी डाकिला करी शोक भरुषि गणे मते रख तार विकले ऋषि गण बहिले भोरा जन शुण त्रेतया जुग अवशेषे धर्म नंदन कुरु वंशे भीमको बने खोजी जानते भेटे होइब तो संगते भीमको बांधी थिबु तुई से पुणी तोर पासे जाई धर्म कहिब जोग तोते तोर निस्तार ए प्रशस्ते एमत कही मुनि गले से पुणी युधिष्ठिर तुले धर्म उद्देश्य करी भले एकांते नहुषर तुले सर्पजनिरु मुख्य होई निज मंदिरे मिले जाई से कथा जति स्मरी मने न बसे नृपति आसने जजाति भातृगण तुले राजा होइला पिता बोले सकल राज्य होई राजा धर्मे पालिले जन प्रजा शुक्र दुहिता देव जानी शर्मिष्ठा वृष पर्वायणी जजाति बरीवर पणे विवाह कले शुभ लक्षणे एमते मुनि वाक्य शुणी बोले परीक्षण उपमणि बहुमुनि असंभव वाणी संशय लागिला तो शुणी शुक्र स्वभावे ब्रह्म ऋषि जन्म स्वभावे भृगुवंशी ब्राह्मण क्षत्रिय केमते विवाह कले वेद मते हे गति लज्जा प्राय मणि सुख कहती ता शुणी श्री शुकवाच दिनेक वृष पर्वा घरे शर्मिष्ठा कन्या अंतपुरे सखी सहस्र घेनी संगे जले क्रीडंती नाना रंगे स्वभावे निदा घर काले भृगु दुहिता संग वेले कृत्रिम वन मध्य मिले पुष्पित द्रुम शीत जले पद्म वन रे पुष्प गंधे भ्रमर गण मकरंदे पुष्पर गंध वायुस्फुरे शीतल लागई शरीरे से जले पशिबेनी कन्या स्वभावे कमल लोचना वस्त्र पालटी हृद कूले धाई पशिले शीत जले क्रीडंती जले नाना रंगे जल सिंचंती नाना अंगे हेमंते उमा महेश्वर आरोही वृषभ उपर बने चलते तांकु देखी बेगे उठिले शशिमुखी सकले उठी तार तुले स्वभावे बसने पिंधिले संभ्रमे शर्मिष्ठा न जानी देवजानीर वस्त्र आणी सतरे करी परिधान ता देखी देवजानी मन कोपे कंपई थर कठोर बोलई उत्तर देख ए दासी मात्र होई वस्त्र पिंधिला मोर नहीं अवज्ञा करी मो वसन यज्ञर अभिजेने स्वानम ए देवे जे अति तप बले विष्णु बदन भूमि तले ब्राह्मण करी जात कले सर्वे तरंती तार बले ए यज्ञ भुजंती अविर्भाग शिर वचने जार व्यग्र ए गोविंद जाहार वचने नित्य सेवंती सन्निधाने ए भृगुवंशरे मोर जात आंभर शिष्य ए आतात मो वस्त्र पिंधि गर्भ मने शूद्र को वेद वाक्य जने हेमते देव जानी कथा शुणी शर्मिष्ठा मने व्यथा ए बहिले परुष वचने सिंह को श्रृगाल जे सने आपणा वृत्तांत न जानी मो आगे कहु कटुवाणी ए स्वभावे भिक्षु की बोलाऊ लज्जा की मुखे तू न पाऊ राजार दुही चाटी मुही मते कहु गर्भ बही हेमंत बहु कोप कला सखांकु चाही आज्ञा देला ए मोर बहिला कोप मने शर्मिष्ठा धरिता बसने अष्टका मुड़ी अति कोपे ता वस्त्र पकाइला कूपे पुणी ताहार हस्त धरी कूपे खेपिला कोप करी ए गला से आपणा मंदिर एबे ओ शुण रूपवर ए जजाति राजा मृगायार्थे थिला जे निर्जिन वनस्ते ए तृषिते जल अन्वेषणे कूपे मिलिला तत्क्षणे ए कूपे चाइला नृपमणि देखिला शुक्रंक दुलणी ए उलग्ने वस्त्र खोजे जले ता देखी राजा अबळे उतरी वस्त्र ताकू देला कन्या को जलू धरिला आनंदे हस्ते हस्त धरी कूले स्थापिला दया करी एसे कन्या राजा मुख चाही गदगदे शोकवर होई ए बोलई शुण नृपमणि तुझे धइलु मोर पाणी तुहटु पुर पुरंजय शुण तु निगम निर्णय जे कन्या हस्ते हस्त धरी निश्चय तार हुए नारी ए हस्त को देलु मोर हस्ते मो स्वामी अन्य के जगते ए जे संबद कन्या वर निश्चय संचिले ईश्वर मु कन्या थिली कूप जले तु मते हस्त धरी बळे ए कूले स्थापिलु दया बही तो अन्य वर नाई
ଏ ଶାସ୍ତ୍ର ମତେ ବିଚାରନ୍ତେ ବ୍ରାହ୍ମଣେ ନ ବରିବେ ମତେ। ଏ କଛ ଯେ ବୃହସ୍ପତି ବଳା ପୂର୍ବେ ସେ ମତେ ସାପ ଦେଲା। ସେ ସାପ ନଇଲା ଅନ୍ତର ଏଣୁ କ୍ଷତ୍ରିୟ ମୋର ବର। ଏ ଦୈବ ସଞ୍ଚିତ ଏ କଥା କି କରିପାରିବ ଅନ୍ୟତା। ତାର ବଚନ ରାଜା ଘେନି ସମ୍ମତ କରି ହୋଇ ତୁନି। ଯଜାତି ନିଜ ପୁରେ ଗଲା ସେ କନ୍ୟା ମନେ ବିଚାରିଲା। କହିବି ପିତା ଆଗେ ମୁଇଁ ଯେମନ୍ତେ ବରମୂଲ ଭଇ। ଏ ରୋଦନ କରି ମନ ଦୁଃଖେ କହିଲା ପିତାର ସମ୍ମୁଖେ। ଶର୍ମିଷ୍ଠା ଯେତେ କର୍ମ କଲା ଯେମନ୍ତେ କୂପେ ପକାଇଲା। ଏ ରାଜା ଉଦ୍ଧାରିଲା ଯେମନ୍ତେ କୂପୁ ତୋଳିଲା ନିଜ ହସ୍ତେ। ଏକଥା ଏମନ୍ତ ବିଧାନେ କହିଲା ପିତା ସନ୍ନିଧାନେ। ଏ କାବ୍ୟ ଯେ ତାର ବାକ୍ୟ ଶୁଣି ଭବିଷ୍ୟ କଥା ମନେ ଗୁଣି। ଏ ବୋଲଇ ମୁଣ୍ଡେ ଦେଇ ହସ୍ତ ଧିକ ମୋହର ପୌରୋହିତ। ହେମନ୍ତ ମନେ କୋପ କରି ଦୁହିତା କର କରେ ଧରି। ଏ ବୃଷ ପର୍ବାର ପୁରେ ଗଲା ତାହାର ମନରେ ଭାବିଲା। ଅସୁର ଦ୍ୱାରା ଶୁକ୍ରାଚାର୍ଯ୍ୟ ଜୟ କରିବ ଦେବରାଜ। ହେମନ୍ତ ଭାବି ମନ ମଧ୍ୟରେ ପ୍ରମାଣ କଲା ପତମଦେ। ଶୁକ୍ରଙ୍କ କ୍ରୋଧ କ୍ଷଣ ମାତ୍ର ରହଇ ସଂସାରେ ବିଦିତ। ତହୁଁ ସେ ଶିଷ୍ୟଙ୍କୁ କହିଲେ କନ୍ୟାର ବାଞ୍ଛା କର ବୋଲେ। କନ୍ୟାକୁ ଛାଡ଼ି ତ ପାରଇ ରାଜାଙ୍କୁ ଶୁକ୍ର କହିଲଇଁ। ଏ ରାଜା ରହିଲା ତାହା ଶୁଣି ବାଞ୍ଛିକ ହୋଇ ଦେବ ଜାନି। ଏ ପିତା ଯେଣୁ ସେ କଲା ଦତ୍ତ ସହସ୍ର ସଖୀଙ୍କ ସହିତ। ତେଣୁ ଅସୁର ରାଜବଳା ଦେବଯାନୀର ଦାସୀ ହେଲା। ଶର୍ମିଷ୍ଠା ଦାସୀ ପଣ ବହି ଦେବଯାନୀର ପାଶେ ରହି। ତକ୍ଷଣେ ଭୃଗୁ ହାସ୍ୟ ମୁଖ କ୍ଷଣାର୍ଦ୍ଧ ବ୍ରାହ୍ମଣର କୋପ। ଏ ବୋଇଲେ ତାର ମୁଖ ଚାହିଁ ଏ କାର୍ଯ୍ୟ ବୁଝି କର ତୁଇ। ଯେପରି କନ୍ୟା ହୁଏ ଶାନ୍ତି ତା ବେଗେ କର ତୁନୁ ପତି। ଏ ଭୃଗୁଙ୍କ ବାକ୍ୟ ମନେ ଗୁଣି ସେ ବୃଷ ପର୍ବାନୁପମଣି। ଦେବଯାନୀର ପାଶେ ଗଲା ବିନୟ ହୋଇଣ କହିଲା। ନିଜ କନ୍ୟାର ଦୋଷମାନ ସମସ୍ତ କଲା ନିବେଦନ। ତାହାର ସ୍ତୁତି ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇ ଦେବଯାନୀ। ନିଜର ଯାହା ଅଭିଳାଷ ତା ଆଗେ କଲାକ ପ୍ରକାଶ। ପିତା ଯାହାକୁ ମତେ ଦତ୍ତ କରିବେ ଶାସ୍ତ୍ର ବିଧି ମତ। ମୁଁ ତାର ହେବି ଶ୍ରେଷ୍ଠ ନାରୀ ତୋ କନ୍ୟା ହେବ ପରିବାରୀ। ଏ କନ୍ୟାର ଠାରୁ ବାଣୀ ଶୁଣି ଅସୁର ରାଜ ହେଲା ତୁନି। ଏଅନ୍ତେ ଶୁକ୍ରାଚାର୍ଯ୍ୟ ମନେ ଚିନ୍ତା କରନ୍ତି ଅନୁକ୍ଷଣେ। ଏ ଯଜାତି କୁପୁ ଧରିଲା ଏ କନ୍ୟା ହସ୍ତେ ହସ୍ତ ଦେଲା। ମୁଁ ଏବେ ବେଦ ବାକ୍ୟ ମତେ ବ୍ରାହ୍ମଣ କରିବି କେମନ୍ତେ। ହେମନ୍ତ ବିଚାରିଲେ ମନେ ସନ୍ତୋଷ ଚିତ୍ତେ ଶୁଭ ଦିନେ। ଶର୍ମିଷ୍ଠା ଦେବଯାନୀ ତୁଲେ ଯଜାତି ଭରେ ବିଭା ଦେଲେ। ଶୁକ୍ର ଯଜାତି ମୁଖ ଚାହିଁ କହନ୍ତି ଶୁଣ ନର ସାଇଁ। ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବୁ ଅତି କ୍ଲେଶ। ଶର୍ମିଷ୍ଠା ତୁଲେ ଦେବଯାନୀ ସତେକ ପରିବାରୀ ଜ୍ଞାନୀ। ଖଟଇ ସ୍ୱାମୀ ପାଦ ତଳେ ଯଜାତି ସଙ୍ଗେ ଭାବ ବଳେ। ଶର୍ମିଷ୍ଠା ରୂପ ଗୁଣ ଦେ ଯଜାତି ଦେଖି କାମ ମୋଏ। ଦେବଯାନୀର ପୁତ୍ର ଦେଖି ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ। ମିଳିଲା ରାଜାର ଏକାନ୍ତେ ପ୍ରାର୍ଥନା କଲା ପୁତ୍ର ଅର୍ଥେ। ତେଣୁ ସେ ହୋଇଲା ମୋହିତ ଦୈବ ବସେ ବୁଦ୍ଧିହତ। ଏ ଶୁକ୍ରଙ୍କ ବାକ୍ୟ ବିସ୍ମରିଲା ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା। ଶର୍ମିଷ୍ଠା ସଙ୍ଗେ ଏକ ମେଳେ ରାଜା ଶୟନ ଋତୁ କାଳେ। ଯଦୁତୁର୍ବର୍ଷ ଦୁଇ ପୁତ୍ର ଦେବଯାନୀର ଗର୍ଭଜାତ। ଶର୍ମିଷ୍ଠା ଗର୍ଭେ ପୁତ୍ର ତିନି ଜନ୍ମିଲେ ନୃପହଂସ ଘେନି। ପ୍ରଥମେ ହୁହୁ ଅନ୍ୟ ବେନି ପୁରୁରୁ ଘେନି ଦେଲେ ତିନି। ଏ ସେ ଦେବଯାନୀ କୋପବରେ କହିଲା ପିତାର ଆଗରେ। ଏ ପିତା ଚରଣ ତଳେ ପଡ଼ି କାନ୍ଦଇବେନି କର ଯୋଡ଼ି। ଶର୍ମିଷ୍ଠା ତୁଲେ ରାଜା ନିତ୍ୟ ରାତ୍ର ଦିବସ ତା ସଙ୍ଗତେ। ତାହାର ବସ ପ୍ରାୟ ରହେ କୋପ ନୟନେ ମତେ ଚାହେଁ। ଶର୍ମିଷ୍ଠା ପ୍ରେମ ବନ୍ଧ ଆସେ କେବେ ନ ମିଳେ ମୋ ପାଶେ। ଏମତେ ଦୁହିତା ବଚନେ କୋପ ବସିଲା ଶୁକ୍ର ମନେ। ମିଳିଲା ରାଜାର ସମୀପ ଗରୁଡ଼ ଆଗେ ଯେନେ ସର୍ପ। ବୋଇଲେ କୋପ ଭର ହୋଇ ଅଧର୍ମ ଆଚରିଲୁ ତୁଇ। ମୋର ଦୁହିତା କଲୁ ଦୂର ଶର୍ମିଷ୍ଠା ମନହାରି ତୋର। ତୁ ଏବେ ଜରା ରୂପ ହୋଇ ଶୟନେ ରହିଥାଅ ଶୋଇ। ଏମତେ ସାପ ଦେଲେ ମୁନି ତକ୍ଷଣେ ବୃଦ୍ଧ ଦେହ ଘେନି। ଯଜାତି ଶୋଇଲେ ଶୟନେ ଉଠି ନ ପାରେ ରାତ୍ର ଦିନେ। ହେମନ୍ତ ତାର ପାଞ୍ଚ ସୁତ ବେନି କନ୍ୟାରୁ ଗର୍ଭଜାତ। ହୋଇ ବଢ଼ିଲେ ଦିନେ ଦିନେ ପ୍ରଚଣ୍ଡ ତେଜ ସୂର୍ଯ୍ୟ ଯେନେ। କାନ୍ଦିଳ ଜୀବନ ବିକଳେ ପଡ଼ି ଭୃଗୁର ପାଦ ତଳେ। ସ୍ୱଭାବେ ଦୁଇ ତାର ପତି ତା ଅର୍ଥେ ଉପାୟ ସେ ଚିନ୍ତି। ପୁତ୍ରକୁ ଜରା ରୂପ ଦେଇ ସଂସାର ଭୋଗ କର ତୁଇ। ସେ ରାଜା ପୁତ୍ରକୁ ଅଣାଇ ବୋଲଇ ସମୀପେ ବସାଇ। ଶୁଣ ସେ ପୁତ୍ରଙ୍କର ନାମ କିଏ ବା ଦେବା ଅନୁପମ। ଯଦୁତୁ ବର୍ଷୁ ବେନି ଭାଇ ଦେବଯାନୀର ଗର୍ଭେ ହୋଇ। ଆବର ଶର୍ମିଷ୍ଠା ଗର୍ଭରୁ ହୋଇଲେ ହୁହୁ ଅନୁପୁରୁ। ରେ ପୁତ୍ର ଦେଖ ମୋର ରୂପ ଗୁରୁ ଯେ ଦେଲେ ମତେ ସାପ। ଏ ବୃଦ୍ଧ ହୋଇଲି ଯୁବା କାଳେ ସୂର୍ଯ୍ୟ ଯେ ସନେ ସାୟଂକାଳେ। ଦେଖ ଏ ମନୁଷ୍ୟ ଶରୀର ଅଟଇ ରୋଗର ମନ୍ଦିର। ଇନ୍ଦ୍ରିୟ ଭୋଗେ ଜୀବ ରହେ ଯଜ୍ଞ ପୁରୁଷ ବସେ ଦେ। ଏ ଦେବେ ବାଞ୍ଛନ୍ତି ଯେ ଶରୀର ନିଷ୍ଫଳ ହୋଇଲା ମୋହର। ଏ ହୁୟୁକୁ ବୋଲେ ନୃପବର ତୁ ପୁତ୍ର ମୋର ବୋଲ କର। ମୋଜରା ଶରୀର ତୁ ନିଅ ତୋର ବୟସ ମତେ ଦିଅ।
ଏ ଭୋଗ ମୁଁ କରିଦିନା କେତେ ପୁଣି ବୟସ ଦେବି ତତେ। ଏମନ୍ତ ରାଜାର ବଚନେ ହୋଇ ବୋଇଲା କୋପ ମନେ। ଏ ଦୁର୍ଲଭ ଶରୀର ମୋହର ଏଟେ ରୋଗର ମନ୍ଦିର। ଯଜ୍ଞ ପୁରୁଷ ଏହା ମଧ୍ୟ ବିଷୟ ଭୁଞ୍ଜନ୍ତି ଆନନ୍ଦେ। ଏ ଦେବେ ନ ପାନ୍ତି ଯାହା ଲଭି ମୁଁ ଏହା କେମନ୍ତେ ଛାଡ଼ିବି। ଏମନ୍ତେ ହୁ ମୁଖୁ ଶୁଣି କୋପେ ଭୋଲୋଇ ନୃପମଣି। ଏ ମୋର ବଚନ ତୁ ନ କଲୁ ରାଜଭୋଗକୁ ଇଚ୍ଛା କଲୁ। ତବ ସେ ରାଜା ଯେ ହୋଇବ ମୂର୍ଧନା ଫାଟି ସେ ମରିବ। ଏମନ୍ତେ ସାପ ତାକୁ ଦେଇ ପୁତ୍ରକୁ ଜଣେ ଜଣେ ରାଇ। ଏ ତୁର୍ବ ସୁଦୃହନୁ ତିନି ରାଜା ବଚନେ ହୋଇ ତୁନି। ପୁରୁ ଯେ ଥିଲା ରାଜା ପଛେ ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ। ଏ କୋପଳେ ବେନି କର ଯୋଡ଼ି କହେ ନୃପତି ପାଦେ ପଡ଼ି। ଭୋତାତ ମତେ ଜରା ଦିଅ ମୋର ବୟସ ତୁମ୍ଭେ ନିଅ। ଏ ବୃଦ୍ଧ ଶରୀର ଦିଅ ମତେ ମୋ ରୂପେ ବଞ୍ଚ ଦିନା କେତେ। ଏମନ୍ତେ କହି ନୃପବଳା ପିତାକୁ ନିଜ ରୂପ ଦେଲା। ନିଶ୍ଚଳେ ରହିଲା ତା ମନ ଏମନ୍ତେ ଗଲା କେତେ ଦିନ। ପୁତ୍ରକୁ ଜରା ରୂପ ଦେଇ ରାଜା ହୋଇଲା ଦିବ୍ୟ ଦେଇ। ଏ ଭୋଗ ସେ କଲା ନାନା ମତେ ଇନ୍ଦ୍ରିୟ ଲାଳସାୟତେ। ହୋଇଲା ସପ୍ତଦ୍ୱୀପେ ରାଜା ଧର୍ମେ ପାଳିଲା ଜନ ପ୍ରଜା। ନିଶ୍ଚିନ୍ତେ ଦେବ ଜାନି ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ। ଅନେକ ଦାନ ଯଜ୍ଞ ମତେ ସେ ବିପ୍ର ବିଷ୍ଣୁ ପାଦ ଗତେ। ଯେ ହରି ଦେହେ ଜଗତ ଆକାଶେ ଜଳଧାରା ମତ। ସେ ହରି ପାଦ ହୃଦେ ଚିନ୍ତି ବିଷୟ ଭୋଗେ ନ ମରନ୍ତି। ଇନ୍ଦ୍ରିୟ ନ ପାରିଲା ଜିଣି ବିଷୟ ଭୋଗ ମନେ ଗୁଣି। କହଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ସୁଜନେ ଜନେ ଏହା ଶୁଣି ତରିବେ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ବାୟାସିକାं ନବମ ସ୍କନ୍ଧେ ବଂଶାନୁଚରିତେ ନାମ अष्टादशोऽध्यायः। बोलानंदे कबार हरि हरि बोल।